Hello guys, welcome back to my YouTube channel Aliska.Sunita। ତ ଚାଲନ୍ତୁ, ଗୋଟେ ନୂଆ ଜାଗାକୁ ଯିବା ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ତ ସେ ଜାଗା ସେଠି ଗଲେ ଆପଣ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ତ ଆମେ ଏଠି ବାହାରି ସାରିଛୁ। ପୁରା ବର୍ଷା ଫର୍ଷା ଘୋଡ଼େଇକି ରଖିଛି। ତ ଆମେ ଏବେ ଯାଉଛୁ। ଦେଖିପାରୁଥିବେ, ବର୍ଷା ପୁରା ଘୋଡ଼େଇକି ଅଛି। ତ ଆପଣମାନେ ଭାବୁଥିବେ, ଏଠି ମୁଁ ମୋ ଚୁଇଁକି କାହିଁକି ଦେଖାଉନି? ତ ସିଏ ଆସିନି, କାହିଁକିନା ସେ ଡ୍ୟାନ୍ସ କ୍ଲାସ୍ ଯାଇଛି। ସେ ଡ୍ୟାନ୍ସ କ୍ଲାସ୍ ଆସୁ ଆସୁ 3 ଘଣ୍ଟା ଟାଇମ୍ ଲାଗିବ। ତ ତା ଭିତରେ ଆମେ ଯାଇକି ପୁରା ରିଟର୍ନ କରିଦେଇଥିବୁ। ତ ସେଥିପାଇଁ ଆମେ ଦୁଇ ଜଣ ବାହାରି ଯାଇଛୁ। ସିଏ ଆସିନି, ବଟ୍ ତାକୁ ବି ବହୁତ ମିସ୍ କରୁଛୁ। ଦେଖିପାରୁଥିବେ, ତ ମୁଁ ଏଠି ଟିକେ ମୋ ମୁହଁକୁ ଟିକେ ଦେଖିଦେଉଛି, କେମିତି ଦେଖାହେଉଛି କ'ଣ। ତ ଏଠି ଚୁଟି ଫୁଟି ସାଇଜ୍ କରିଦେଉଛି। ମାନେ ମାନେ ନିଜକୁ ବହୁତ ସୁନ୍ଦରୀ ଭାବୁଛି ମୁଁ ଏଠି। ତ ଟିକେ ଚୁଟି ଫୁଟି ସାଇଜ୍ କରିକି ମାନେ ନିଜକୁ ଟଚ୍ ଅପ୍ କରୁଛି। ଆଉ ତ ମୁଁ ଏଠି, ଆରେ ମୋତେ ଦେଖିବା ସରିଲା କି ନାହିଁ, ଲୋକମାନଙ୍କୁ ବି ଦେଖା। ହଁ ବାସ୍। ତ ଏଠି ଦେଖିପାରୁଥିବେ, ବାଟ ଯାକ ପୁରା କାଶତଣ୍ଡି ଫୁଲ ଭର୍ତ୍ତି ହେଇଯାଇଛି। ତ ବହୁତ ସୁନ୍ଦର ଲାଗୁଥିଲା, ସେଥିପାଇଁ ମୁଁ ଏଇଟା ରେକର୍ଡ଼ିଂ କଲି। ବହୁତ ସୁନ୍ଦର ଲାଗୁଥିଲା ବା ବାଟ ଯାକ ପୁରା କାଶତଣ୍ଡି ଫୁଲ, ମାନେ ଏତେ ବଢ଼ିଆ ଦେଖାଯାଉଛି, ମାନେ ଆପଣ ବିଲିଭ୍ କରିପାରିବେନି। ବାଇ ଦ we, ମୁଁ ଦୁଇ ତିନିଟା ଫଟୋ ବି ଉଠେଇଛି ବାଟରେ। ତ ବହୁତ ସାରା କାଶତଣ୍ଡି ଫୁଲ ହେଇଥିଲା ବାଟ ଯାକ ଗଲାବେଳକୁ। ମାନେ ପୁରା ବର୍ଷା, ପୁରା ପାହାଡ଼ଟା ବି ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖିପାରୁଥିବେ, ବାଟ ଯାକ କାଶତଣ୍ଡି ଫୁଲ, ଏତେ ସୁନ୍ଦର ଲାଗୁଥିଲା, ଆପଣମାନେ ନିଜେ ନଥିଲେ ବିଲିଭ୍ କରିପାରିବେନି। ତ ଫାଇନାଲି ମୁଁ ଏଠି ଜଲ୍ଦି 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 ଜଲ୍ଦି, ମୁଁ କହୁଛି, ଚାଲ ଜଲ୍ଦି ଯିବା, କେତେବେଳେ ପହଞ୍ଚିବା। ତ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଏଠି ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଦେଖିଲି। ଆପଣ ବି ଦେଖିପାରୁଥିବେ, ଗୋଟେ ସୁନ୍ଦର ମୟୂର, ଯେଉଁଟାକି ବର୍ଷାକୁ ଅନେଇକି ବୋଧେ ବୁଲୁଥିଲା ବାହାରେ। ତ ବର୍ଷା ବି ପୁରା ଘୋଡ଼େଇକି ଅଛି ଆଉ ବାଟରେ ଗଲାବେଳେ ମୟୂର, ଓଫ୍, ମାନେ ଏତେ ସୁନ୍ଦର ଦେଖାଯାଉଥିଲା ନା, ମୁଁ କହିଲି, ରୁହ ରୁହ ରୁହ, ମୁଁ ଟିକେ ରେକର୍ଡ଼ିଂ କରିଦିଏ, ମୁଁ ଦେଖେଇବି ସମସ୍ତଙ୍କୁ। ତାପରେ ସେ ତାର ଚାଲି ଚାଲିକି ଯାଉଛି, ତାକୁ ଡାକୁଛନ୍ତି, ଆସ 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 ବୋଲି। ତ ମୁଁ ଏଇଠି ତାକୁ କୋଶ୍ଚିନ୍ ପଚାରୁଛି, ସେ କାହିଁ ପୁଚ୍ଛ କାହିଁ ମେଲେନି ନା, ସେଇଟା ବର୍ଷା ହେଲେ ସେ ତାର ପୁଚ୍ଛ ବାହାର କରିବ। ତ ଏଇଠି ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, କେମିତି ଚାଲି ଚାଲି ଯାଉଛି, ବହୁତ କ୍ୟୁଟ୍ ଲାଗୁଥିଲା। ସେ ତାର ବୁଲୁଛି। ତ ମୁଁ ଏଠୁ ପୁଣି ଆଗକୁ ଯାଇଛି। ଆଗରେ ବର୍ଷା ପୁରା, ମୁଁ କହିଛି ନା, ବର୍ଷା ଘୋଡ଼େଇକି ଅଛି। ତ ବର୍ଷା ପୁରା କାଚି ପକେଇଛି। ବାଟ ଯାକ ଆମେ ବର୍ଷା ମାଡ଼ ଖାଇ ଖାଇ ଯାଉଛୁ। ଫାଇନାଲ୍ ଆମେ ପହଞ୍ଚିଗଲୁ ଲୋକେସନରେ, ସେ ବିରଞ୍ଚି ନାରାୟଣ ମନ୍ଦିର। ଦେଖିପାରୁଥିବେ, ଏଠି ବି ପୁରା ବର୍ଷା ବହୁତ ଜୋରରେ କାଚୁଛି ପୁରା। ଦେଖିପାରୁଥିବେ, ଆମେ ପୁରା ଦୋକାନରେ ଭୋଗ କିଣିକି ଗୋଟେ ଦୋକାନରେ ହିଁ ଠିଆ ହେଇଛୁ, ଭିତରକୁ ଯିବୁ ବୋଲି। ବର୍ଷାଟା ଛାଡ଼ିବାର ହିଁ ନା ନଉନି। ତ ଯେମିତି ହଉ ସେମିତି ହଉ, ଆମେ ଓଦା ହେଇ ପଳେଇ ଆଇଲୁ ମନ୍ଦିର ଭିତରକୁ। ପଳେଇ ଆସି ଭୋଗ କରିବାକୁ ଦେଇଥିଲୁ, ଭୋଗ କରିଦେଇଛୁ। ଦେଖିପାରୁଥିବେ, ଏଇଟା ସୂର୍ଯ୍ୟ ମନ୍ଦିର। ବର୍ଷା ଏଠି ପୁରା ବହୁତ ଜୋର ଛେଚୁଛି, ଦେଖିପାରୁଥିବେ। ଜାଣିଛନ୍ତି, ଏଇ ମନ୍ଦିରଟା ପୁରା କାଠରେ ତିଆରି ହେଇଛି। ଯେଉଁ ଡିଜାଇନ୍ ଗୁଡ଼ା ଆପଣ ଦେଖୁଛନ୍ତି, ଏଇଟା ସବୁ ପ୍ରପର୍ କାଠରେ ହିଁ ଡିଜାଇନ୍ ବନା ହେଇଛି। ତ ଏଇଟାକୁ କୁହନ୍ତି ମାନେ କାଠର କୋଣାର୍କ, ଯେଉଁଟାକି କୋଣାର୍କ ମନ୍ଦିରରେ ସୂର୍ଯ୍ୟ ପୂଜା ନାହାନ୍ତି, ସୂର୍ଯ୍ୟ ନାହାନ୍ତି। ତ ଏଠି ସୂର୍ଯ୍ୟଦେବ ଅଛନ୍ତି। ତ ସୂର୍ଯ୍ୟଙ୍କୁ ଏଠି ପୂଜା କରାହେଉଛି। ଏଇଟା ବି ଗୋଟେ ମାନେ ମାନେ କୁହନ୍ତି, ଆକୁ କୁହନ୍ତି କାଠ କୋଣାର୍କ। ତ ବର୍ଷା ହେଉଥିବା କାରଣରୁ ମୁଁ ଆପଣଙ୍କୁ ଚାରିପାଟର ଦୃଶ୍ୟ ଦେଖାଇ ପାଇଲିନି, ସରି। ତ ଆମେ ଏବେ ରିଟର୍ନ କରୁଛୁ ଘରକୁ। ବାଏ। ବର୍ଷା ଟିକେ ଛାଡ଼ି ଯାଇଛି, ତ ଏବେ ଆମେ ଘରକୁ ରିଟର୍ନ। ତ ମୁଁ ବାଟରେ ଗଲାବେଳେ ଭାବିଲି, ତ ବର୍ଷା ପାଗ ହେଇଛି, ତ କାହିଁକିନା ଆମେ ବାଦାମ କିଣିକି ନ ଖାଇବା? ତ ଏଠି ପୁଣି ମୁଁ ନିଜକୁ ଗୋଟେ ଦେଖିବା ଷ୍ଟାର୍ଟ କରିଦେଲି। ତ ତାପରେ କିଛି ସମୟ ପରେ ମୁଁ ମୋ ହଜବେଣ୍ଡକୁ କହିଲି, ତ ବର୍ଷା ପାଗ ହେଇଛି, ଟିକେ ବାଦାମ ଆଣିକି ଦିଅ, ଖାଇ ଖାଇକି ବାଟ ଯାକ ଯିବା। ଇଏ କହିଲେ, ନାଇଁ, ମୁଁ ତୋତେ ଦେବିନି, ତୁ ବାଟ ତୁ ଗାଡ଼ି ଭିତରେ ଚୋପା ଫୋପା ପକେଇବୁ, ମସନା ହେବ। ମୁଁ, ନାଇଁ ନାଇଁ, ଦିଅ ଦିଅ ଦିଅ, ମୁଁ ମୁଁ ଟିକେ ବାଟ ଯାକ ଖାଇ ଖାଇ ଯିବି। ବହୁତ ସାରା ଷ୍ଟ୍ରଗଲ୍ କରିସାରିଲା ପରେ, ମନେଇ ସାରିଲା ପରେ ଫାଇନାଲି ମୋତେ ବାଦାମ ବାଦାମ ଆଣିକି ଦେଲେ। ତ ମୁଁ ବାଟ ଯାକ ବାଦାମ ଖାଇ ଖାଇ ମୁଁ ଚୋପାଟାକୁ ମୋ ଅଣ୍ଟିରେ ରଖିଦେଲି। ତାହେଲେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ବାଏ।